देखना नमस्कार আমরা বিলକୁ ବୁଲିବାକୁ ଆସିଛୁ ଆଟନ ଦେଖି ଆମ ବିଲ ବୁଲାଟା କେମିତି ହଉଛି ଆପଣମାନେ କେବେ ଯଦି ବିଲ ବୁଲିବାକୁ ଯାଇଛନ୍ତି କମେଇ ଦେଲେ କୁହନ୍ତି କେତେବେଳେ ବିଲ ବୁଲିବାକୁ ଯାଇଛନ୍ତି। ତାଙ୍କ ମାନେ ଆପଣ ମତେ ଦେଖିଛନ୍ତି ତଲି ତ ହେଇଗଲାନି ଶୁଖିଗଲା କଲା ଥିବ ଆଉ ତୁମ ବିଲି ଗୁଲାକ ବି ହେଇଗଲାନି କାଲି ହେଇଗଲେ ବାହାର କରାଯିବ। ତୁମକୁ ତ ବାଦାମୀ କଥା ଦେଖେଇଥିଲା ମୋ ବିଲ ବାଦାମୀ କଥା ଦେଖିବା ହାତ ପଟୁଆ ଏଇ ଦେଖ ଫୁଲ ବି ଲଲିତା ଫୁଲ ବି ଭଲ ଫୁଟିଛି ଆଉ କେତେ ଗୁଡେ ଫୁଲ ଫୁଟିଛି ଏଇଠି ବି କେତେ ଗୁଡେ ଇଏ ଫୁଟିଛି ତମେ ଆସନ୍ତୁ ବାଦାମୀ ଗଛ ଦେଖିବା। ଦେଖନ୍ତୁ ଏଇଠି ବାଦାମ କେତେ ସୁନ୍ଦର ତୁମମାନଙ୍କୁ କଟା ତ ନା ଯେତେ ଗ୍ଲିନ୍ ଏଲିଆଲ ଲଇବ ସେତେ ଭଲ ଆସନ୍ତୁ ଆମେ ଲଇକି ଦେଖିବା ଭଲ ଲଉଛନ୍ତି ନା ଲଉନାହାନ୍ତି। ଦେଖନ୍ତୁ ଏଇଟା ଆକୁ ନଗା ଥିଲା ଆକୁ ପପୁଲାଇ ଆଉ ନଗା ବୋଲି ନିଆଁ ଲଗେଇଛନ୍ତି କିଏ ଯାଇଛନ୍ତି କିଏ ପଚିଯିବେ ବୋଲି ଭିତରକୁ ଯାଇଛି ହଉଛି ଏଇଭଳିଆ ଭିଡ଼ିଓର ଦେଖିବାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ବାଇ ତାଙ୍କ ମାନେ